କହୁଛନ୍ତି କ'ଣ ଡାଇମଣ୍ଡ ଫାଇମଣ୍ଡ ଗୋଟେ ଗଛରେ ଓଳି ହେଉଛି, କିନ୍ତୁ ସେମିତି କିଛି ନୁହଁ, ମନ୍ଦାର ଫୁଲଟା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ହେଇଗଲାଣି ତ ପ୍ରାୟ 11:30 ହେଇଗଲାଣି, ରୋଷେଇବାସ ଯାହା ଯେମିତି ହେଇଗଲାଣି, ଭାତ ଡାଲି ହେଇସାରିଲାଣି, ଆଉ କୋବି ଭଜା ହେଇଛି। ଏଠି ମୁଁ ବସେଇଛି, ଏଠି ମୁଁ ବସେଇଛି ଆଳୁ ବାଇଗଣ ବଡ଼ି, ଯେଉଁ ଟମାଟୋ ପକାଇକି ବେସର କରିବି। ତ ଏଇଠି ମସଲା ତା'ର ଟିକିଏ କଷି ହେଇଗଲା ପରେ, ଆଉ ଏଠି ଆଳୁ ବାଇଗଣକୁ ଅଲରେଡ଼ି ତେଲରେ ଭାଜି ସାରିଲିଣି। ଏଠି ମସଲା ଟିକିଏ ହେଇଗଲା ପରେ ତା'ପରେ ଟମାଟୋ ପକାଇକି ଯାହା ଯେମିତି ଆପଣ ଜାଣିଥିବେ ଯେଉଁ ହୁଏ ସେଇ ପ୍ରୋସେସ୍ରେ ହିଁ କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ତ ଷ୍ଟାର୍ଟ ହେଇଗଲା। ଆପଣମାନଙ୍କୁ ଯଦି ଭିଡ଼ିଓ ସବୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ୍ରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ରହିଲା କ'ଣ, ରୋଷେଇ ଟିକିଏ ସାରିଦିଏ, ଏଇଟା ବସେଇ ଦିଏ ପାଣି ଦେଇକି, ତା'ପରେ ଆପଣମାନଙ୍କ ସହିତ କଥା ହେଉଛି। ଟମାଟୋ ପକାଉଛି, ହଜବେଣ୍ଡ କହିଥିଲେ ଯେ ଟମାଟୋ ଟିକେ ଅଧିକ ପକାଇବା ପାଇଁ, କାରଣ ଟିକେ ଖଟା ଲାଗିବ, କାରଣ ଏଇଟା ମୁଁ ଗୋଟେ ଆର ପାଇଁ ପକାଇଛି, ଏତେ ଖଟା ଲାଗିଲାନି। କାରଣ ବେଶୀ ଟମାଟୋଟା ଗୋଟେ ପକାଇଲେ ଖଟା ଲାଗିବ, ତା ଯେହେତୁ ଏଇ ଟମାଟୋଟା ଖଟା ଲାଗୁନି। ବାସ୍, ବଡ଼ି ଟିକେ ଏବେ ମୋ ପାଖରେ ଅଛି, ତ ସେଥିପାଇଁ ଆମେ ଯେଉଁଠି ରହୁଛୁ ସେଠି ଜଣେ ବଡ଼ି ବନେଇକି ବିକୁଛନ୍ତି, ତ ସେ କହିଲେ ଭଲ ବଡ଼ି ଆଉ ନିଅ। ତ ଆମେ ସେଠି ଟ୍ରାଏଲ୍ ଆଣିଥିଲୁ, ଗୋଟେ ମୁଠା ଆଣିଥିଲୁ ଟ୍ରାଏଲ୍ରେ, ଗୋଟେ ଭଲ ଲାଗିଲା। ତା'ପରେ ଏବେ ସେ ଆମକୁ ବି ଗୋଟେ କେଜି ଭଳିଆ ବଡ଼ି ଦେଇଛନ୍ତି, ତ ସେଇ ବଡ଼ିଟା ଅଛି ବୋଲି ଟିକିଏ ଏମିତି ଆଳୁ ବାଇଗଣ ବଡ଼ି ଦେଇକି ବନାଏ, କାରଣ ଆମକୁ ଭଲ ଲାଗେ। ସେଥିପାଇଁ ଏବେ ବଡ଼ି ସରିବା ପର୍ଯ୍ୟନ୍ତ ଏହାକୁ ହିଁ ବନା ହେଉଛି, ତ ତାକୁ ଏବେ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେପଟେ ତରକାରୀ ବସିଛି, ଏପଟେ ଟିକେ ଆପଣମାନଙ୍କ ସହିତ କଥା ହେଇପାରିବା। ତ ଫ୍ରେଣ୍ଡସ୍, କହୁଛି କ'ଣ କ'ଣ ଆଗକୁ ଦେଖେଇବି ସେ ବିଷୟରେ। ତ ମାନେ ମାର୍ଚ୍ଚ ମାସଠୁ ଆସିକି ହେଇଗଲା ନଭେମ୍ବର ମାସ, କେତେ ମାସ ହେଇଗଲା, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, 9 ମାସ। ତ 9 ମାସ ପର୍ଯ୍ୟନ୍ତ 5 ଥର ଗୋଟେ ଗଛ ମୋ ହଜବେଣ୍ଡ ତାକୁ ଲଗେଇଲେ, 5 ଥର ପୁରା ଲଗେଇଛନ୍ତି, 75 ଥର ଲଗେଇଛନ୍ତି, କେତେବେଳେ ମାନେ ସେ ହେଲାନି। ମାର୍ଚ୍ଚ ମାସ କେଉଁ ଭଳିଆ ଖରା, ସେଥିରେ କେଉଁଠି ଗଛ ହେବ, ଆଉ ସେଇଥିରେ ସେ ଗଛ ଜଣଙ୍କ ବାରିରୁ ଗୋଟେ ଗଛ ତାଙ୍କୁ ଭଲ ଲାଗିଲା, ସେ ମାନେ ତା'ର ଡାଳ କାଟିକି ଆଣିକି ତାକୁ ଲଗେଇଲେ, ହେଲାନି। ତା'ପରେ ସେଠୁ ଗୋଟେ ଥର କ'ଣ କଲେ ନା, ସେ କାଟିକି ସେଇ ତାଙ୍କରି ଯାହାର ଗଛ ତାଙ୍କରି ଇଏ କରିକି ମାନେ ଲଗେଇଲେ ସେଠି, ସେଠି ଜଷ୍ଟ 2 କି 3 ପତ୍ର ହେଇଛି, ତାଙ୍କ ବାରିରେ ଗାଈ ଖାଇଦେଲା, ସେ ଗଲା। ତା'ପରେ ଏମିତି ଏଠିକି 3 ଥର ଆଣିଲେଣି, ଆଉ ଥରେ ଯେମିତି ପତ୍ର ଭଲ ହେଲାନି, ମାନେ କୁଚା କୁଚା ଟାଇପ୍ର ପତ୍ର ହେଲା, କହିଲେ ଏଇଟା ଭଲ ଗଛ ହେବନି, ତାକୁ ଓପାଡ଼ି ଫୋପାଡ଼ି ଦେଲେ। ତା'ପରେ ସେ ଗଛ ଯିଏ ଦେଉଥିଲା ସିଏ କହିଲା ମୁଁ ଆଉ ଡାଳ ଦେବିନି, କାରଣ ମୋର ଛୋଟ ଗଛ, ଏତେ ଥର ଡାଳ ନେଲଣି, ମୁଁ ଆଉ ଡାଳ ଦେବିନି। ସେ ଆଉ ରାଜି ହେଲାନି ଡାଳ ଦେବ ବୋଲି। ତା'ପରେ ଇଏ ଜଣଙ୍କୁ କହିଲେ ତାଙ୍କ ଘର ପାଖର, ସିଏ କ'ଣ କଲେ ନା ଲୁଚେଇକି ଗୋଟେ ଡାଳ ଲୁଚେଇକି ସେ ଡାଳ କାଟିକି ଆଣିଛନ୍ତି, ଆଣିକି ଏଠୁ ଲଗେଇଛନ୍ତି। ତା'ପରେ ସେକୁ ଏତେ କେୟାର କରିକି ଏମିତି କରିକି ରଖା ହେଇକି, ତା'ପରେ ସେତେ ସେ ଗଛ ମିନିମମ୍ ହାତେ ଉପରକୁ ହେଇଗଲାଣି, ମାନେ ସେ ଗଛ ମୁଁ ଟଚ୍ କଲେ ବି ମୁଁ ଶୁଣୁଛି ଭଲକି, ଭାଙ୍ଗିଯିବ, ଇଏ ହେଇଯିବ, ସିଏ ହେଇଯିବ, ମାନେ ଏମିତି ସେ ମୁଁ ଗୋଟେ ଭାବିଲି ଯେ ମୁଁ କହିଲି ଆକ୍ଚୁଆଲି ଏଇଟା କ'ଣ ଗଛ, ମାନେ କି ଗଛ, କି ଏଇଟା ଏତେ ଥର ଲଗା ହେଉଛି, ଏତେ କେୟାର କରାହେଉଛି ନା, ଏମିତି ଗଛ କେବେ ଦେଖି, ମାନେ ଏମିତି ଫୁଲ କେବେ ଦେଖିନଥିବ ଇଏ ସିଏ ଏଠୁ କହିଲି ହଉ ଠିକ୍ ଅଛି ଦେଖାଯାଉ। ତା'ପରେ ତା ପତ୍ରଟା ବି ଟିକିଏ ଅଲଗା ଟାଇପ୍ର, ଏଣୁ ମୁଁ କହିଲି ହଉ। ତା'ପରେ ସେଠି ଗୋଟେ କଢ଼ ହେଇଥିଲା, କଢ଼ ଯେଉଁଦିନ ହେଲା ସେ ଆହୁରି ଟିକି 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 କଢ଼ ହେଇଛି, ଯେଉଁଦିନ ମାନେ ସେ ଫାଷ୍ଟ କଢ଼ଟା ହେଲା ସେଦିନ ଖୁସି କହିଲେ ନ ସାରେ ତାଙ୍କର, ସେଠୁ କହିଲେ କଢ଼ ହେଇଯାଇଛି, ଆଉ ଏତେ ଏଇଠିକି ଯେ ଗୋଟେ ଡାଳ ଅଛି, ସେ ମାନେ 2ଟା ଡାଳ ହେଇଛି, ସେ 2ଟାରେ ଗୋଟେ କଢ଼ ହେଇଯାଇଛି ଜଲ୍ଦି। ସେଠୁ ମୁଁ କହିଲି ହଉ, ସେଠୁ ମୁଁ କହିଲି ଏଇଟା ତ କ'ଣ ମନ୍ଦାର କଢ଼ ଭଳିଆ ଦେଖାଯାଉଛି, ଏଇ ମନ୍ଦାର ଗଛ ପାଇଁ ଏତେ ପ୍ରହସନ ଚାଲିଥିଲା। ତା'ପରେ ସେ କହିଲେ ନା ଫୁଟିଲେ ଜାଣିବ ନା କ'ଣ, ମୁଁ କହିଲି ସେଠୁ ତା'ପରେ ଗଲା। ତା'ପରେ ସେ କଢ଼ରୁ ଟିକିଏ ଯେମିତି ଯେଉଁ କଲର୍ ଟିକିଏ ଆସେ ତା'ର କଢ଼ରୁ ଟିକିଏ ବାହାରିଲା, ତା'ପରେ ସେଠୁ ମୁଁ କହିଲି ଏଇଟା ତ ପିଙ୍କ୍ କଲର୍, ଏଇ କଲର୍ ତ ମନ୍ଦାର ଅଛି ଆମର, ଆଉ ତ ସେଇ ପିଙ୍କ୍ କଲର୍ ମନ୍ଦାର, ଖାଲି କିନ୍ତୁ ପତ୍ର ଅଲଗା, ଏଇ ମନ୍ଦାରର ଆମ ନର୍ମାଲ ମନ୍ଦାରର ପତ୍ର ଆପଣମାନଙ୍କୁ ଦେଖିବି ଆଗକୁ ଭିଡ଼ିଓରେ, ଏହାର ଅଲଗା। କିନ୍ତୁ ସେଠୁ ତା'ପରେ ଆଜି ସକାଳୁ ସେ ଫୁଟିବାର ଥିଲା, ତ ଆଜି ସକାଳର ଭିଡ଼ିଓ ମୁଁ ଆପଣମାନଙ୍କୁ ସୁଟ୍ କରିଛି। ମୁଁ କହିଲି ମାନେ ସେ ତାଙ୍କ ଏକ୍ସାଇଟମେଣ୍ଟ ଦେଖିକି ମୁଁ ଭାବିଲି ଯେ
ମାନେ ଗଛରେ ଯେମିତି ଗୋଟେ କ'ଣ ଭେରାଇଟି, ଯେମିତି ଯେଉଁ ଇଏ ସ୍ୱର୍ଗରେ କ'ଣ ପାରିଜାତ ଫୁଟେ, ପାରିଜାତ ଫୁଲ ମୁଁ ଆପଣମାନଙ୍କୁ ମୋ ଷ୍ଟାର୍ଟିଂ ଭିଡ଼ିଓରେ ଦେଖାଇଥିଲି ଆପଣମାନେ, ଆମର ଏଠି ଯେଉଁ ମହିମା ଗାଦି ଯେଉଁ ତା'ର ମଠ, ସେଠି ପାରିଜାତ ଗଛ ଲଗା ହେଇଥିଲା, ବାବା ଲଗାଇଛନ୍ତି, ସେ ଫୁଲ ଫୁଟିଥିଲା, ଆମେ ତାକୁ ସୁଟ୍ କରିକି ଆଣିଥିଲୁ। ଯଦି ଦେଖିନାହାନ୍ତି ପାରିଜାତ ଫୁଲ ଦେଖିବାକୁ ଚାହୁଁଛନ୍ତି, ମୋ ପୂର୍ବ ଭିଡ଼ିଓକୁ ପଳାନ୍ତୁ, ମାନେ ଫାର୍ଷ୍ଟ ଫାର୍ଷ୍ଟ ଷ୍ଟାର୍ଟିଂ ଯେତେବେଳେ ମୁଁ ଭିଡ଼ିଓ ବନାଉଥିଲି ସେଇଥିରେ ପାରିଜାତ, ତ ମୁଁ କହିଲି ଇଏ ଆଉ କେଉଁ ଫୁଲ ଫୁଟିବ, ତ ସେ ଶୋଇଛନ୍ତି। ମୁଁ ସକାଳୁ ଉଠିଲି ରେହାନ୍ ସ୍କୁଲ ଗଲା ପରେ, ତା'ପରେ ମୁଁ କହିଲି ଦେଖିବା ଆଜି ତ ସକାଳୁ ଫୁଟିବ, ଫୁଟିଥିବ ଦେଖିବା। ତା'ପରେ ମୁଁ ଯେତେବେଳେ ଫୁଲଟା ଦେଖିଲି, ମନ୍ଦାର ଫୁଲଟା ଫୁଟିଛି, ମୁଁ ପୁରା ଫ୍ୟୁଜ୍। ମୁଁ କହିଲି ଆରେ ଏଇଟା ଫୁଟିବ ବୋଲି ଏତେ ପ୍ରହସନ ହେଠୁ। ତା'ପରେ ଗଲା ମୁଁ ମୋର ଆପଣମାନଙ୍କୁ ସୁଟ୍ କରିକି ଆଗକୁ ଭିଡ଼ିଓରେ ଦେଖାଇଲି, ତା'ପରେ ମୁଁ ଯାହା ଯେମିତି ସୁଟ୍ କଲି ଆପଣମାନଙ୍କ ପାଇଁ ହେଠୁ। ତା'ପରେ ସେ ଉଠିଲେ କହିଲେ ଆଜି ମୁଁ ମୋ ଫୁଲ ଫୁଟିଥିବ, ଫୁଲ ଫୁଟିଥିବ ଯାଇକି ଦେଖିଲେ ହେଠୁ। ମୁଁ ତାଙ୍କୁ କହିଲି, ମୁଁ ଏତେ ତାଙ୍କୁ କହିକି ମୁଁ ଟ୍ରସ୍ କରିଦିଏ, ତା ପୂର୍ବରୁ ମୁଁ ଜାଣିଛି ଏମିତି ହେବ ବୋଲି। ସେ ଉଠିବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ସୁଟିଂ କରିଦେଇଛି, ନହେଲେ ସେ ମୋତେ ଛୁଆଁ ଦେଇନଥାନ୍ତି। ତା'ପରେ ମୋତେ ଟସ୍ କରିଦିଏ, ହେ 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 ଇଏ ହେଇଯିବ, ସିଏ ହେଇଯିବ, ସିଏ ଯେଉଁ ବାବା ଯେମିତି ହେଉଛନ୍ତି ହେଲେ। ମୁଁ କହିଲି ଏଇ ମନ୍ଦାର ପାଇଁ ଏତେ ପ୍ରହସନ, ଇଏ କ'ଣ କ'ଣ ହେଇଛି କ'ଣ ନାହିଁ ନା, ସେଟା ତଳେ ଗଲେ ଦେଖାଯିବ ବାଲକୋନି, ଏମିତି ପଛ ବାହାରକୁ ଜାଲି ବାହାରକୁ ଅଛି, ମାଙ୍କଡ଼ଙ୍କ ପାଇଁ ଜାଲି ଟଣା ହେଇଛି। ସେ ଫୁଲଟା ଆପଣମାନେ ଦେଖନ୍ତୁ କ'ଣ, ମୁଁ ନର୍ମାଲ ମନ୍ଦାର ଫୁଲ, କିନ୍ତୁ ହଁ ଏଇଟା ଟିକିଏ ଟିକିଏ ଗୋଲ୍ଡେନ୍ କଲର୍ ମିଶିକି ଅଛି ସେ ମନ୍ଦାରରେ। ତ ଏମିତି ହେଲା, ମାନେ ଆଜି ମାନେ ଏମିତି ଚାଲିଥିଲା ପାଲା, ଯେଉଁଟାକି ଆଜି ଫୁଟିଲା ଫୁଲ। ଫୁଟିଲା ପରେ ଲାଷ୍ଟ ମୁଁ ଭାବିଲି କହୁଛନ୍ତି କ'ଣ ଡାଇମଣ୍ଡ ଫାଇମଣ୍ଡ ଗୋଟେ ଗଛରେ ହୋଳି ହେବ, କିନ୍ତୁ ସେମିତି କିଛି ନୁହଁ ମନ୍ଦାର ଫୁଲଟା। ତ ଏମିତି ହେଉଛି କଥା। ତ ଫ୍ରେଣ୍ଡସ୍ ସକାଳୁ ସକାଳୁ ଦେଖନ୍ତୁ, ମୁଁ ଆସିକି ଯେତେବେଳେ ଚେକ୍ କରୁଥିଲି, ତ ଦେଖନ୍ତୁ ଏଇଟା ସେଇ ଗଛ, ଏଇ ଗଛର ଦେଖନ୍ତୁ ପତ୍ରଟା ପୁରା ଅଲଗା। ଆମର ନର୍ମାଲି ଯେଉଁ ମନ୍ଦାର ଗଛ ତା'ର ପତ୍ର ଦେଖନ୍ତୁ ଅଲଗା ଟାଇପ୍ର, କିନ୍ତୁ ଇଆର ପତ୍ର ପୁରା ଅଲଗା, ସେଥିପାଇଁ ମୁଁ ଜାଣିପାରିଲିନି ଫୁଲଟା କେଉଁ ଭାବରେ ଫୁଟିବ। ଦେଖନ୍ତୁ ଏଇଟା ହେଉଛି ଆମର ନର୍ମାଲ ଏମିତି ମନ୍ଦାରଟା ଫୁଟେ, ଆଗରୁ ଆମର ଏଇଠି ପିଙ୍କ କଲର୍ରେ ଯେଉଁ ବଡ଼ ମନ୍ଦାର ଫୁଟେ ଏଇଟା ଫୁଟେ। ମୁଁ ସେଇଟା କହିଲି, ମୁଁ କହିଲି ଏଇ ଫୁଲଟା ବେଶୀ ସୁନ୍ଦର ଦେଖାଯାଉଛି, ଏଇଟା ଆଉ କ'ଣ ଏହା ଭିତରେ ୟୁନିକ୍ ଅଛି। ତ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ତା'ର ଫୁଲ, ଏଇଟା ଆକ୍ଚୁଆଲି ଟିକିଏ ଗୋଲ୍ଡେନ୍ କଲର୍ ଆଉ ପିଙ୍କ କଲର୍ ମିଶିକି ଅଛି, ସେଇଟା ହେଉଛି ଆମର ପିଙ୍କ ଆଉ ହ୍ୱାଇଟ୍, ଏଇଟା ହେଉଛି ଗୋଲ୍ଡେନ୍ କଲର୍। ଯେହେତୁ ଏଇଟା ଗୋଲ୍ଡେନ୍ କଲର୍ର କିଛି ମନ୍ଦାର ନଥିଲା, ତ ସେଇଥିପାଇଁ ଏଇଟା ଟିକିଏ ୟୁନିକ୍ ଲାଗୁଛି, ସେଇଟା ହେଉଛି ତା ଭିତରେ ଡିଫରେନ୍ସ। ତ ଦେଖନ୍ତୁ ଫୁଲଟା ମୁଁ ଏତିକି ଟିକିଏ ଭିଡ଼ିକି ଆଣିକି ଦେଖୁଛି ଯେ ସେ ମୋତେ ରାଗୁଛନ୍ତି, କହୁଛନ୍ତି ଏମିତି ଭିଡ଼ିନି, କୁଚା ହେଇଯିବ, ଇଏ ହେଇଯିବ, ସେ ହେଇଯିବ। ତ ଦେଖନ୍ତୁ ଏଇଟା ହେଉଛି ସେଇ ଫୁଲ। ତ ଫ୍ରେଣ୍ଡସ୍ ଦେଖିଦେଲେ ତ ଫୁଲ କଥା, ଏଇ ଏହା ପାଇଁ ଏତେ ନାଟ ଚାଲିଥିଲା। ତା'ପରେ ଆଉ ଗୋଟେ ଜିନିଷ, ରେହାନ୍ କ'ଣ କରିଛି ନା, ନିଜେ ନିଜେ ଗୋଟେ ଘଣ୍ଟା ଅର୍ଡ଼ର କରିଦେଇଛି ମୁଁ ଫୋନ୍ ନେଇକି ଫ୍ଲିପକାର୍ଟରୁ। ସେ ଘଣ୍ଟା ଅର୍ଡ଼ର କରିକି ତା'ପରେ ଯାହା ମେସେଜ୍ ଆସିଥିଲା ବି ସେ କେତେବେଳେ ରିସିଭ୍ କରିକି ଯାହା ଯେମିତି ମାନେ ଓକେ କରିଦେଇଛି। କାଲି ଯେତେବେଳେ ଆସିଲା ଫୋନ୍ ଆସିଲା ଯେ ଗୋଟେ ଅର୍ଡ଼ର ଅଛି, ମୁଁ ଆଉ ତା ଭିତରେ ଫ୍ଲିପକାର୍ଟକୁ ଚେକ୍ କରିନି, ଅଧିକ ମୁଁ ଚେକ୍ କରେ ଆଉ ଏବେ କିଛି ମୁଁ ଏମିତି ଅର୍ଡ଼ର କରିନଥିଲି। ଯେ ଯେତେବେଳେ ମୁଁ କହିଲି କ'ଣ ଆସିଛି ନା, ହଁ 80 ଟଙ୍କାର ଜିନିଷଟେ ଆସିଛି, ମୁଁ ଅର୍ଡ଼ର କରିନି। ତା'ହେଲେ ମୁଁ ଫୋନ୍ ଚେକ୍ କଲାବେଳକୁ 70 ଅର୍ଡ଼ର ହେଇଛି, ତ ସେଠୁ ନଥିଲା। ସେଠୁ ମୁଁ ତାକୁ ରିସିଭ୍ କଲି ଆଉ ସେ ଅର୍ଡ଼ରରେ କ'ଣ କ'ଣ ଅର୍ଡ଼ର କରିଥିଲା ଚାଲନ୍ତୁ ଦେଖିବା। ଯେଉଁଟାକି ମନେ ମନେ ଅର୍ଡ଼ର କରିଥିଲା ବୋଲି ଗାଳି ବି ଶୁଣିଛି, ଗାଳି ଶୁଣିଲା, କିନ୍ତୁ ଜିନିଷଟା ବି ମୁଁ ରଖିଲି। ମୁଁ କହିଲି ହଉ, ଯଦି ଅର୍ଡ଼ର କରିଦେଇଥିଲା ଆଉ କ'ଣ କରିବା, ଏମିତି ହେଇକି ତା'ପରେ ଜିନିଷ ରଖିଲି, ତା'ର ଚାଲନ୍ତୁ ତା'ର ଅନବକ୍ସିଂ କରିବା ଆଉ ସେ ଜିନିଷଟା କ'ଣ ବି ଚାଲନ୍ତୁ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍ ଇଏ ଥିଲା ରେହାନ୍ ଯାହା ଅର୍ଡ଼ର କରିଥିଲା, ତ ଭାବୁଛି ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବି। ତ ଫ୍ରେଣ୍ଡସ୍ ଯଦି ଭିଡ଼ିଓ ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲକୁ ଫାଷ୍ଟ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିହାତି ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ରହୁଛି, ଜୟ ଜଗନ୍ନାଥ।